जेजेमा दोष मोर भी अच्छी मु भी प्रथम रु सब किछि जानि छी आ गौरी को मु संगरे नै जाइथिली आजी मो तुम समस्त नुआ कर प्रथम थर जान ली मु गोटे जतगृह भितर बास कर गोटे जतगृह एटा गोटे जतु शत्रु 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 मु मा नुहे तब मान कर मु जानी गली बिरु नहीं चल नहीं चल नहीं चल ए मान को पखरु नहीं चल बिरु मत अठु नहीं चल बिरु कौन करिलो तुम माने इटा कौन कलो तुम मन एटा थरे भी तुम मन चिंता कलनी जे मा जानी पाले कौन हबो छी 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 घृणा सुचि तुम मन को ऊपर मोरो घृणा एटा ही तो हबर थिला भाई एटा ही तो हबर थिला दिनो परे दिनो मनुष को दबई रखिले चापी रखिले एमती ही हुए मन बोली किसी गोटे जो अच्छी से कथा जदि माँ बुझे एत कथा तो हो नाता एत लुचाचोरार प्रश्न उठी नाता मनीष को भल लगे खराब लगे तार इच्छा अनिच्छा मन भितर जदि दबी रखा जाए कौन सी गोटे दिन मन तो विद्रोह कर निश्चय ये तो नियम न खाई नपी तमें रुहनी देह खराब है जीवो माँ सुनो माँ कबट माँ ए माँ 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 मोर भूल ही जाइछी माँ माँ तमें मते क्षमा कर दियो माँ माँ एमिति राति सारा उपास रुहनी माँ माँ राति ही गलानी माँ आमे कही खाइनु माँ माँ मु मानु छी मोर भूल ही छी माँ माँ कबट खोलो माँ माँ कौन करी केमी बुझे कबाट खोलू ना माँ
हेला ना मु स्कूल जीबा पे राजी थांदी ना ए कांड होई थांदा सब मो पे हेची माँ, ए माँ, आमे समस्त तुम पे अपेक्षा करछु माँ। माँ कबाटा खोलो माँ, मानुछु मोर भूल हेछि माँ कबाटा खोलो माँ। निजर इच्छा निजर भल लगे स्वप्न सब किसी विसर्जन करदे को राजी अच्छे आम तुम्हें निजर सामान्य जीत टी कभी छाड़ पार न सरपतटा पी दियंतु सांताणी नै जा पी दियंतु देह खराब हो बजे नै जा एबे मु किछि खाइ परबिनी नै जा मु आखि सामना रु नै जा सेमिति कहले कोन हो सांताणी गौरी बहु कित्ते जत्न करि आपनक पई मिश्री सरबत करिछंती पी दियंतु सांताणी विरक्त करने अम्मा
କଣ କରିବି କହିଲେ ସାନ୍ତାଣୀ, ମୁଁ ତ ଏ ଘରର ଚାକରାଣୀ, ମୁଁ ତ ଆଉ ଆପଣଙ୍କୁ ଜୋର କରିପାରିବିନି ନା। ଇମା ସାନ୍ତାଣୀ, ସାନ୍ତାଣୀ ଦେଖିଲେ କିଏ ଆସିଲେଣି? ମାଉସୀ, ଦୁର୍ଗା ପୂଜା ଉପଲକ୍ଷେ ସାମାନ୍ୟ କିଛି ଆଣି, ମାନେ ଘରର ସମସ୍ତଙ୍କ ପାଇଁ ଯଦି ଗ୍ରହଣ କରନ୍ତି ତାହେଲେ ଖୁବ୍ ଆନନ୍ଦ ଲାଗିବ। ଥାଉ ଥାଉ, ବଡ଼ବାପା ତ ନରେନ୍ଦ୍ରପୁରରେ ନାହାନ୍ତି, ନହେଲେ ସିଏ ନିଜେ ଆସି ପୂଜାଭାର ଦେଇଯାଇଥାନ୍ତେ। ବୁଝିଲି, ତାହେଲେ ପୂଜାଭାରରେ କ'ଣ କ'ଣ ଅଣାହେଇଛି ଦେଖେ। ଆରେ ନା ନା ନା, ସେଇଟା ସେଇଟା, ହଁ ଏଇଟା ଏଇଟା ମାଉସୀ ଆପଣଙ୍କ ପାଇଁ, ମାନେ ଖୁବ୍ ସାମାନ୍ୟ ଆପଣଙ୍କ ପାଇଁ ଯଦି ଯୋଗ୍ୟ ହୁଏ ତ ଆମ ସାଧ୍ୟ ମଧ୍ୟରେ ମୁଁ ଆଣିଛି। କହୁଥିଲି କି ଝିଅ ଆଉ ଜ୍ୱଇଁ ସେମାନଙ୍କ ପାଇଁ କ'ଣ ଆଣିଛ? ଏଇ ଦେଖନ୍ତୁ, ଏମାନଙ୍କ ପାଖରୁ ବୁଝିନେ କୋଉ ଦୋକାନରୁ ସେମାନେ କିଣାକିଣି କରିଛନ୍ତି। ଆର ବର୍ଷ ପୂଜା ପୂର୍ବରୁ ତମେମାନେ ସେଇ ଦୋକାନକୁ ଯାଇ କିଣାକିଣି କରିବ। କହୁଥିଲି କି ଲୁଗାପଟା ଯାହା ଆଣିଛ ରଖିଦେଇ ଯାଅ, ତମମାନଙ୍କୁ ବେଶୀ ସମୟ ଅଟକେଇବୁନି, ବହୁତ ଦୂର ବାଟ ଯିବାକୁ ପଡ଼ିବ ତ, ସେମାନଙ୍କୁ ଜଳଖିଆ ଗଣ୍ଡେ ଦେଇଦେ ମୁଖ୍ୟତା। ମା କିନ୍ତୁ ଏସବୁ କିଛି ଠିକ କରୁନାହାନ୍ତି, ଏଥର ମୋତେ କିଛି ଗୋଟେ କହିବାକୁ ହିଁ ପଡ଼ିବ। ନାଇଁ ନାଇଁ, ଜଳଖିଆ କିଛି, ଅସଲରେ ଝିଅ ଶାଶୁଘରକୁ ଭାର ଦେବା ପାଇଁ ଆସି ଆମେ କିଛି, ମାନେ ଜଳ ବି ଗ୍ରହଣ କରୁନା, ଏଇଟା ହିଁ ଆମ ବଂଶର ନିୟମ, କ୍ଷମା କରିବେ। ଆଉ କୋଉଦିନ ନହେଲେ ଭଲ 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 ନିୟମ, ଆପଣଙ୍କ ବଂଶର ଖୁବ୍ ଭଲ ନିୟମ, ବଂଶର ନିୟମ, ବଂଶର ସମସ୍ତଙ୍କୁ ମାନି ଚଳିବାକୁ ପଡ଼େ। ଆମ ବଂଶର ନିୟମ ଅନୁସାରେ ତ
ଝିଅ ଶାଶୁ ଘରେ ପାଣି ପିଇବା ତ ଦୂରର କଥା, ତାଙ୍କ ଘରକୁ ଯିବା ବି ଚଳେନି। ମାଉସୀ, ଗୋଟେ ଛୋଟିଆ ଅନୁରୋଧ ଥିଲା ଆପଣଙ୍କ ପାଖରେ। ପୂଜା ବେଳେ କେଇଟା ଦିନ ଯଦି ଝିଅଟାକୁ ନରେନ୍ଦ୍ରପୁର ଟିକେ ନେଇଯାଆନ୍ତି। ପୂଜା ବେଳେ କେଇଟା ଦିନ? ନାନା, ଖାଲି ପୂଜାର କେଇଟା ଦିନ କାହିଁକି? ମୁଁ ତ ବର୍ଷ ସାରା ତାକୁ ନରେନ୍ଦ୍ରପୁରରେ ଛାଡ଼ି ଦେଇପାରିଲେ ବଞ୍ଚିଯାଆନ୍ତି। ଏତେ ଝମେଲା, ଏତେ ଧନ୍ଦା ମୋତେ ସହିବାକୁ ପଡ଼ନ୍ତାନି। ପ୍ରତିଦିନ ଗୋଟେ ଲେଖାଏଁ ନୂଆ ନୂଆ କାଣ୍ଡ କରିବ, ଆଉ ପ୍ରତିଦିନ କି ଅଶାନ୍ତି, କି ଅଶାନ୍ତି, ଟିକିଏ ବି ଶାନ୍ତିରେ ରହିବାକୁ ଦେବନି ସିଏ। ମୋର ତ କିଛି ଉପାୟ ହିଁ ନାହିଁ। ପୁରୋହିତ ମହାଶୟ ତ ମୋ ହାତ ଦିଟାକୁ ବାନ୍ଧି ଦେଇଛନ୍ତି, କିଛି ଉପାୟ ନାହିଁ। ହବନି ହବନି ହବନି, ଗୌରୀ ବୋହୂ ଏ ଘରୁ କୁଆଡ଼େ ବି ଯାଇପାରିବନି, କାରଣ ଏଇ ବଂଶର ନିୟମ ଅନୁସାରେ ଚୌଧୁରୀ ଘରର ବୋହୂମାନେ ଦୁର୍ଗା ପୂଜା ବେଳେ ବାପ ଘରକୁ ଯାଆନ୍ତିନି, ଆମ ବଂଶର ନିୟମ। ଛାଡ଼, ତମମାନଙ୍କୁ ଅଟକେଇ ଲାଭ ନାହିଁ। ମୁଖ୍ୟତଃ ଯା, ସେମାନଙ୍କୁ ଦୁଆର ମୁହଁ ଯାଏ ବାଟେଇ ଦେଇଆ। ଚାଲ ସାବିତ୍ରୀ, ଏଠି ଛିଡ଼ା ହେଇ ରହିଲେ।
100 ବର୍ଷ ପୂର୍ବରୁ ସ୍ୱାମୀ ବିବେକାନନ୍ଦ କହିଯାଇଥିଲେ, ଏ ଦେଶର ଝିଅମାନଙ୍କର ଉନ୍ନତି ନ ହେଲେ ଦେଶର ସର୍ବାଙ୍ଗୀନ ଉନ୍ନତି ସାଧନ ସମ୍ଭବ ନୁହେଁ। ଗୋଟିଏ ଡେଣା ଉପରେ ନିର୍ଭର କରି ଯେମିତି ଗୋଟିଏ ଚଢ଼େଇ ଉଡ଼ିପାରେ ନା, ସେମିତି ନାରୀ ଶକ୍ତିକୁ ଅନ୍ଧକାରରେ ରଖି କୌଣସି ଜାତି ଆଗକୁ ଆଗେଇ ଯାଇପାରିବନି। ଏଇଟା ଆମ ଦେଶର ଦୁର୍ଭାଗ୍ୟ ଯେ ଆମ ଦେଶର ନୀତି ନିର୍ଦ୍ଧାରକମାନେ ମନୀଷୀମାନଙ୍କ ଜନ୍ମଦିବସ, ମୃତ୍ୟୁ ଦିବସ ଏସବୁକୁ ମନେ ରଖି କାର୍ଯ୍ୟ ଦିବସରେ ଛୁଟି ଦେଇ ସେମାନଙ୍କୁ ସମ୍ମାନ ଜଣାଇବାର ସହଜ ପଥ ବାଛି ନେଇଛନ୍ତି। କିନ୍ତୁ ସେମାନେ ଦେଇଥିବା ଶିକ୍ଷାଗୁଡ଼ିକୁ